ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହାଦେବଙ୍କର ପ୍ରିୟ ଫୁଲ। ଯଦି ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଏହି ଫୁଲ ସବୁ ଅର୍ପଣ କରୁଛନ୍ତି, ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇପାରେ। ମାର୍ଚ୍ଚ 4 ତାରିଖ ସୋମବାର ପଡ଼ୁଛି ମହାଶିବରାତ୍ରି। ଏହାକୁ ଆମେ ଜାଗର ବୋଲି ମଧ୍ୟ କହିଥାଉ। ଶିବରାତ୍ରି ଦିନ ବହୁ ଲୋକ ଉପବାସ କରନ୍ତି। ରାତିରେ ଉଜାଗର ରହି ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଦୀପ ଜାଳି ଦେବଦେବ ମହାଦେବଙ୍କ ଆରାଧନା କରିଥାନ୍ତି। ତେବେ ଆପଣ ଜାଣିଛନ୍ତି ମହାଶିବରାତ୍ରି ଦିନ କେଉଁ କେଉଁ ଫୁଲ ଅର୍ପଣ କଲେ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ବୋଲି କୁହାଯାଏ? ତ ଚାଲନ୍ତୁ ଜାଣିବା କେଉଁ ଫୁଲ ଶିବଙ୍କୁ ଅତି ପ୍ରିୟ। ମହାଦେବଙ୍କୁ ଚମ୍ପା ଫୁଲ ଚଢ଼ାଇବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଯଦି ଆପଣ ମହାଦେବଙ୍କୁ ଅରଖ ଫୁଲ ଅର୍ପଣ କରୁଛନ୍ତି, ଅରଖ ଫୁଲ ମହାଦେବଙ୍କର ପ୍ରିୟ ଫୁଲ। ଏହି ଫୁଲ ଭଗବାନଙ୍କ ପାଖରେ ଚଢ଼ାଇବା ଦ୍ୱାରା ବ୍ୟକ୍ତି ଦୀର୍ଘାୟୁ ହୁଅନ୍ତି। ଅପରାଜିତା। ଅପରାଜିତା ଏକ ପବିତ୍ର ଫୁଲ। ମହାଦେବଙ୍କ ପୂଜା ବେଳେ ଏହାକୁ ଲାଗି କରାଯାଇଥାଏ। କନିଅର ଫୁଲ। କନିଅର ଫୁଲ ଭଗବାନଙ୍କୁ ଚଢ଼ାଇବା ଦ୍ୱାରା ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କୁ ମଲ୍ଲି ଫୁଲ ଚଢ଼ାଇବା ଦ୍ୱାରା ପାପ ବା ଦୋଷ କ୍ଷମା ହୋଇଥାଏ। ତ ଜାଣିଲେ ତ, ଶିବରାତ୍ରି ଦିନ ଯଦି ଆପଣ ଏହି ଫୁଲ ଚଢ଼ାଉଛନ୍ତି ଶିବଲିଙ୍ଗରେ ବା ଅର୍ପଣ କରୁଛନ୍ତି, ତେବେ ଆପଣଙ୍କୁ ଶିବଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।